ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମ ବାରିପଦାର ନମସ୍ତେ ବାରିପଦାରେ ଆରମ୍ଭ ହୋଇଯାଇଛି ଦାଣ୍ଡିଆ ନାଇଟ୍ 2024। ଚାଲନ୍ତୁ ଆଜିର ଭିଡ଼ିଓରେ ଆମେ ଯିବା, ଦେଖିବା କେମିତି କ'ଣ ଅଛି, ଡିଟେଲ୍ସ ଭିଡ଼ିଓ ରହିବ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି କି ଯଦି ଆପଣମାନେ କୌଣସି ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଦାଣ୍ଡିଆ ନାଇଟ୍ ବିଷୟରେ, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରି ଡିଟେଲ୍ସ ଇନଫର୍ମେସନ୍ ଜାଣିପାରିବେ। ସୋ ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ୱେଲକମ୍ ବ୍ୟାକ୍ ଟୁ ଅଡୋ ନୂଆ ଭିଡ଼ିଓ। ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଆସିଥିବେ। ଚାଲନ୍ତୁ ଆଜିର ଭିଡ଼ିଓରେ ବାରିପଦାରେ ଦାଣ୍ଡିଆ ନାଇଟ୍ ଦେଖିକି ଆସିବା କେମିତି କ'ଣ ଅଛି। ଆଲୁ